କରୁଛୁ ସବୁବେଳେ ଏମିତି ପାଣି ନଉଛ? ହଁ କଣ କହିଲେ କଣ କହିଲେ? ମୁଁ କହିଲି ଆମର ଯୋଉ ନଈରେ ପାର ହଉଛୁ ସେଇ ପାଣି ପାଟିଏ ପାଣିର ପାର ହେଇକିରି ଛାତିଏ ପାଣିର ପାର ହେଇକି ଆମର ସବୁ ମା ଭଉଣୀ ମାନେ ସବୁ ପାର ହେଇକି ଏଠୁ ପାଣି ନେଇକି ବର୍ଷ ସାରା ଆମେ ଚଳୁଛୁ। ବର୍ଷ ସାରା ଏମିତି ଚଳୁଛନ୍ତି? ଆପଣଙ୍କ ଅଞ୍ଚଳ ଯଦି କହିବା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଭିତରେ ଅଛି, ଏଠି ଖଣି ଖାଦାନର ଏରିଆ। ଲୋକ ଭାବନ୍ତି ଖଣି ଖାଦାନ ତଳେ ଯେଉଁ ବି ଗାଁ ଥାଏ ଯେଉଁ ବି ଜାଗା ଥାଏ ସେ ସବୁବେଳେ ପୁରା ଉନ୍ନତ, କିନ୍ତୁ ଏଠି ତ ଅବସ୍ଥା ପୁରା ଖରାପ। ସବୁବେଳେ ପାଇଁ ଆମର ଅସୁବିଧାରେ ରହିଛି, କେଉଁଟା ଆମର ସୁବିଧା ନାହିଁ ନା। ଗାଁରେ ରାସ୍ତା ଗୋଟେ ଭଲ ମନ୍ଦ ଗୋଟେ ଆଜି ରୋଗୀ ପଡ଼ିଲା ତାକୁ ନେଇକି ଯିବା, ଆମେ ସଡନ୍ ନେଇଯିବା ମେଡିକାଲ ନେଇଯିବା ପାଇଁ ବ୍ୟବସ୍ଥା କରିବା, ଗାଡ଼ି ବ୍ୟବସ୍ଥା କରିବା, କିନ୍ତୁ ଗାଡ଼ିଟି ଆସିବା ପାଇଁ କଷ୍ଟକର ଗାଁକୁ। ଇଏ ଏମିତି ପାଣି ନଉଛନ୍ତି? ଆଜ୍ଞା ଆଜ୍ଞା। ଏ ପାଣି କେଉଁଠୁ ଆସୁଛି? ଏଠି ପାଣି ଝରୁଛି ଏଠୁ ଆପଣମାନେ ନଉଛନ୍ତି? ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଭିଜୁଆଲ୍ସ ଦେଖେଇବେ, ଦେଖନ୍ତୁ ପାଣି କେମିତି ନିଆ ହେଉଛି। ଆଉ ଏ ଜାଗା ମୁଁ ଆପଣମାନଙ୍କୁ ପୂର୍ବରୁ ବି କହିଥିଲି ଏ ଜାଗା କାହିଁକି ଫେମସ୍, ଆଉ ଇଏ ହେଉଛି ଫେମସ୍ ଜାଗାର ଫେମସ୍ ପାଣି ନେବା ପାଣି ନିଆ ହେଉଛି। ଦେଖନ୍ତୁ 25 ବର୍ଷର ସରକାର ଦୀର୍ଘ ଦିନ ଧରିକି ରହିଲେ କିନ୍ତୁ ସମାଧାନ କରିପାରିଲେ ନାହିଁ। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କ ପାଖରୁ କିଛି ଆଶା ଅଛି ଦିଦି? ଆଜ୍ଞା। କ'ଣ ଆଶା ଅଛି? ଆମେ କେମିତି ଭଲରେ ଚଳିମୁ, କେମିତି ଭଲରେ ପାଣି ନେଇକି ଖାଇମୁ, ରାସ୍ତା ପାଣି ସୁବିଧା ଆମର କ'ଣ କହିଲେ? ପାଣି ଆମର ଏଠି ସୁବିଧା ନାହିଁ, ରାସ୍ତା ସୁବିଧା ନାହିଁ, ଆଜି ଗୋଟେ ମେଡିକାଲ କେସ୍ ହେଲା, ଗୋଟେ ଗାଡ଼ି ବି ପଶି ପାଇଲା ନାହିଁ, ଟେକିକି ନେମୁ ରେଲୱେ କତିକି, ସେଠି ଗୋଟେ ଯେ ପେସେଣ୍ଟ ହେଲା କି ଡେଲିଭରି ପେସେଣ୍ଟ ହେଉ କି ଯେଉଁ ବଡ଼ ବଡ଼ ରୋଗୀ ହେଉ ତାକୁ ନେଇକି ଆମେ ଟେକିକି ନେଇକି ଯିବୁ ସେ ରେଲୱେ କତିକି, ସେଠୁ ଗାଡ଼ି ଲାଗିଥିବ ସେଠୁ ବସେଇକି ଯାଇ ମେଡିକାଲ। ଏ ପାଣି କେତେ ଦିନ ହେଲା, ସେ ତ ରାସ୍ତା କଥା ଆପଣମାନେ ଯେମିତି କହୁଛନ୍ତି ଆମେ ବି ଆସିଲା ବେଳେ ଦେଖିଲୁ ରାସ୍ତା ଭାରି କଦର୍ଯ୍ୟ। ଏ ପାଣି ଏମିତି ନେଉଛନ୍ତି ମାନେ ମା ଭଉଣୀ ମାନେ ଏଇ ଯୋଉ ବିଲ ବାଟରେ ଏମିତି ଆସୁଛନ୍ତି ପାଣି, ଏବେ ଟିକେ ସଫା ଦେଖାଯାଉଛି, ଯେତେବେଳେ ଚାଷ ହବ ଏରା ପୁରା ଗୋଳିଆ ପାଣି ଆମେ ନେଇ ଖାଉଛୁ। ଆମର ପାଣି ସୁବିଧା ହିଁ, ପାଣି ଏଠି ସୁବିଧା ନାହିଁ, ପୁରା ଅପରିଷ୍କାର ପାଣି, ଯେଉଁଟା ପୁରା ଅପରିଷ୍କାର ଦେଖିବ ଆପଣ। ଏ ପାଣି ପିଇବେ ଏ ପାଣିରେ ଦେହ ଖରାପ ହଉଥିବ ଆପଣ? ଦେହ ଖରାପ ହେବ, ଜ୍ୱର ଫର ସବୁ, ଏଇ ଥଣ୍ଡା ଜ୍ୱର ଏମିତି ସବୁ ଏଇ ପଡ଼ିଯାଉଛନ୍ତି। ଦେଖନ୍ତୁ ଗୋଟେ ଝର ଆସିଛି ଆଉ ତାରି ଭିତରେ ପାଣି ନିଆ ହଉଛି, ଇଏ ପାଣି ନେବାର ସ୍ଥିତି କେମିତି? ମା ଭଉଣୀ ମାନେ ବର୍ଷା ଶୀତ ଖରା କାକର ସବୁ ସମୟରେ ଏଇଠୁ ଏମିତି ପାଣି ନେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଲଗାତାର ଭାବରେ ଆସିକି ଟିକେ ଭିଜୁଆଲ୍ସ ଦେଖେଇବେ କେମିତିଆ ପାଣି ନିଆ ହେଉଛି, କେଉଁ ଜାଗାରୁ ପାଣି ନିଆ ହେଉଛି। ଦେଖନ୍ତୁ ଝର ଭିତରୁ ପାଣି ନିଆ ହେଉଛି ଆଉ ଏଇଠି ମା ଭଉଣୀ ମାନେ ପାଣି ନେଇକି ନିଜର ଜୀବନ କାଟୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।